କିଛି ସେହି ନା ଛୁଇଲା ଭାଇ ଭାଉଜ ବାପା ମା ସବୁ ଖୋଜିଲେ ଗମ୍ଭୀରା ଘର ଭିତରେ ତାକୁ ପାଇଲେ କଣ କୁନି ମା କହିଲା ଝିଅ କୋଉ କଥା ପାଇଁ ଦୁଃଖ କରୁଛୁ କହ ବାପା କହିଲେ ମା ଲୋ କହ ତୁ ଭଲା ଲୁଗା ଆଣି ତତେ ନ ଦେଲା ଦାସୀ ମୋଡ଼ି ନାହାନ୍ତି।
विचार करी बसिली सातटी भाई शेषरे सान भाई को दिले पठाई आसुथिला जे उठारु कांदणा भासी थी तो।